ଛୁଇଁବ, ତାହେଲେ ତା ଗର୍ଭ ରହିଲା ବୋଲି ପ୍ରମାଣିତ ହେବ। ଏବଂ ସେ ପ୍ରଥମେ ଛୁଆ ହେଲା ପରେ ପୁଣି ଆସେ ସୁଭଦ୍ରାଙ୍କ ପାଖେ, ଝିଅକୁ ଦେଖେଇ ଦିଏ, ମା ତୁ ଆସିଲୁ। ଆଜ୍ଞା, ଯଦି ସେ କଥା ହେଲା, ଆମେ ଯେଉଁ ରଥ ଦୌଡ଼ି ଆଜ୍ଞା ଏ ବର୍ଷ ଛୁଇଁବା, 2 ବର୍ଷ କାଳ ତାପରେ ତ କରୋନା ହେଲା, ସେବାୟତ ମାନେ ଶୃଙ୍ଖଳିତ ଭାବେ ଟାଣିଲେ। ଏ ବର୍ଷ ମୁଁ ରଥ ଦୌଡ଼ିଟା ଛୁଇଁଲେ, ରଥକୁ ଛୁଇଁଲି ନା ନାହିଁ ଆଜ୍ଞା କହନ୍ତୁ? ମୁଁ ଯଦି ଗୋବିନ୍ଦ ବାବୁଙ୍କୁ ଧରିଲି, ଏଇ ଯଦି ଛୁଆଁ, ଏ ମଞ୍ଚ ଛୁଆଁ ହେଲା କି ନାହିଁ କହନ୍ତୁ? ବିଚିତ୍ର ନାୟ ବିଚିତ୍ର ପ୍ରବୃତ୍ତି। ଆଜି ପର୍ଯ୍ୟନ୍ତ ଆମ ଭକ୍ତ ଭଗବାନଙ୍କ ଭିତରେ ଏତେ ତାରତମ୍ୟ ହେଇନଥିଲା ଆଜ୍ଞା, ଯାହା ଘଟୁଛି, ଏ ଯେଉଁ ବାବାମାନେ ଧରା ପଡ଼ୁଛନ୍ତି କି ଯାହା ଘଟୁଛି ଆଜ୍ଞା, ଏଇ କଥାରେ, ଏ ଭକ୍ତ ଭଗବାନଙ୍କ କଥାରେ। ତେଣୁ ମୋ ଇଚ୍ଛା ସବୁବେଳେ ମୁଁ ପିଲାଟି ହେଇଯାଆନ୍ତି, ମୁଁ ସେମିତି ଠାକୁରଙ୍କୁ ଛୁଇଁବା କଥା ଛୁଅନ୍ତି। ଏବଂ ଖୋଲା ମଞ୍ଚରେ କହୁଛି, 15 ମସିହାରୁ ଆଜି ଭିତରେ ମୁଁ ପ୍ରତିବର୍ଷ ପ୍ରଶାସନ ଠିଆ ହେଇଥିବ, ପୋଲିସ ଠିଆ ହେଇଥିବ, ମୁଁ ଠାକୁରଙ୍କୁ ଛୁଇଁବା କଥା ଛୁଉଁଛି। ଏବଂ ମୁଁ କହୁଛି ଆପଣଙ୍କୁ, ଏବେ ଖୁବ୍ ସୁନ୍ଦର ଭାବରେ ଶେଷ କରୁଛି ମୋ କଥା। ଗୋପାଳବାବୁ ବ୍ୟସ୍ତ ହେଲେଣି, ସାର୍ କହିବେ। ସବୁଠୁ ସୁନ୍ଦର କଥାଟା ଦେଖନ୍ତୁ। ଆର ବର୍ଷ କରୋନା, ସବୁଆଡ଼େ କଟକଣା, ଏତେ କଟକଣା ଭିତରେ ଛୁଇଁବି ନିଶ୍ଚିତ ଠାକୁର। ମୁଁ ଲେଖିଛି ଆପଣଙ୍କ ଉନ୍ମନା ବହିରେ ଲେଖିଛି ଝିଣ୍ଟିକାର କଥା। ଛୁଇଁବି ନିଶ୍ଚିତ। ଛୁଇଁବା ପାଇଁ ଯେତେବେଳେ ଯାଇଛି, ମୋ ସାଙ୍ଗରେ ମନୋଜ ଦାସ ମହାପାତ୍ର, ବିନାୟକ ଦାସ ମହାପାତ୍ରଙ୍କର ଭାଇ, ସେ ଅଛନ୍ତି ମୋ ସାଙ୍ଗରେ। ସେ ଜଗନ୍ନାଥଙ୍କର ଗୋଟେ ବାହୁ ଉପରେ କାନ୍ଧ ପକେଇଛନ୍ତି, ହାତ ଏମିତି ପକେଇଛନ୍ତି। ମୁଁ ତାକୁ କହିଛି, ମୁଁ ଠାକୁରକୁ ଛୁଇଁବି। ସେ ଠାକୁରଙ୍କୁ ଧରି, ଠାକୁରଙ୍କ ମୁଣ୍ଡରୁ ତୁଳସୀ ମୋତେ ଧରୁଛନ୍ତି ଏମିତି ଆଜ୍ଞା। ଠାକୁରଙ୍କ ଉପରେ ତା ହାତ ଏମିତି ଅଛି, ମୋତେ ଧରିଛି ଏମିତି। ମୁଁ ସେଇ ଭାବନା ଭିତରେ ଘରକୁ ଯାଇଛି। ଉନ୍ମନା ଯଦି ଆପଣମାନେ ସବୁ ନେବେ, ପଢ଼ିବେ, ମୁଁ ଲେଖିଛି କେମିତି ଠାକୁର ଝିଟିକା ହେଇ ମଧ୍ୟ ମୋ ଗଦି ଭିତରେ ପଶିଛନ୍ତି ଏବଂ ଘର ମୋର କେମିତି ବାସିଛି। ତେଣୁ ଯିଏ ଆଜ୍ଞା ଭକ୍ତ ଭଗବାନଙ୍କ ଭିତରେ ବାଧକ ହେଇଛି, ତାକୁ କେଡ଼େ ବଡ଼ ମହାଦଣ୍ଡ ଅଛି, ଯମଦଣ୍ଡ ଅଛି, ତାକୁ ଏ ଦିନେ ଏ ସମାଜ କହିବ। ମୋ ଠାକୁରକୁ ମୁଁ ଛୁଇଁ ପାରିବି ନାହିଁ। ତେଣୁ ମୋତେ ପିଲା କରିଦିଅ ଏବଂ ସେ ପିଲା କରିଦିଅ, ମୁଁ ସେଇ ଠାକୁରକୁ ଛୁଇଁ ଦିଅନ୍ତି। ତେଣୁ ଗୋଟିଏ ପଦ ଗୀତରେ ମୋର ସାରିବି। ମୋର ପ୍ରାର୍ଥନାରେ ଗୋଟେ ଛୋଟିଆ ଗୀତଟେ ଥିଲା, ମୋତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେହି ପିଲା ଦିନ, ମୋତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେହି ପିଲା ମନ, ଯେଉଁ ପିଲା ଦିନେ ଖେଳୁଥିଲି ମୁହିଁ ତୁମ ସାଙ୍ଗେ ଛକି ଶୂନ, ଲେଖୁଥିଲି, କ'ଣ ଲେଖୁଥିଲେ? ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଲେଖୁଥିଲି ତିନି ଶୂନ। ମୋତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେହି ପିଲା ଦିନ। ହେ ଠାକୁର, ମୋତେ ପିଲା କରିଦିଅ। ମୁଁ ସବୁବେଳେ ଆଜ୍ଞାମାନଙ୍କର ପାଦ ଛୁଉଁଥାଏ, ଆପଣମାନଙ୍କ ଆଗରେ ଏମିତି ପିଲା ହେଇକି ଆପଣମାନଙ୍କୁ ବାରମ୍ବାର ପ୍ରଣାମ କରୁଥାଏ। ହେ ଜଗନ୍ନାଥ, ତୁମକୁ ନମସ୍କାର, ଆପଣମାନଙ୍କୁ ନମସ୍କାର, ଚାରଣ ଗୋଷ୍ଠୀକି ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।